ହ୍ୟାଲୋ, ହାଏ, ନମସ୍କାର, welcome to a new vlog। ଆଜି ଚାଲନ୍ତୁ ବନାଇବା ଆଳୁ ପରଟା। ଫାଷ୍ଟ ମୁଁ କିଛି ଅଟା ନେଇଛି। ସେଥିରେ ଅଳ୍ପ ଲୁଣ, ତେଲ ନେଇ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଚକୁଡ଼ି ନେବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, do ready ହେଇଗଲାଣି। ଯେହେତୁ ଆଳୁ ପରଟା, କିଛି ସିଝା ଆଳୁ ମୁଁ ନେଇଛି। ସିଝା ଆଳୁକୁ ଭଲ ଭାବରେ ଚକୁଡ଼ି ନେବା। ତାପରେ ସେଥିରେ ଆଗରୁ ଭାଜିକି ରଖିଥିବା ପିଆଜ ଓ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। କିଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା, କଟା ହୋଇଥିବା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବା। ଆଗରୁ ଚକୁଡ଼ି ରଖିଥିବା ଡୋକୁ ମୁଁ 10-15 ମିନିଟ୍ ଘୋଡ଼େଇ ରଖିଦେଇଥିଲି, କାହିଁକି ନା ଅଟା ଚକୁଡ଼ିକି ରଖିଲେ ଭଲ ପରଟା ହେବ। ଏବେ ତାକୁ ବେଲିବା ଷ୍ଟାର୍ଟ କରିନେବା। ଭିଡ଼ିଓରେ ଯେମିତି ଦେଖାଯାଉଛି, ସେମିତି ଗୋଲ କରି ବନେଇଲା ପରେ ସେଥିରେ ଆଗରୁ ଚକୁଡ଼ି ରଖିଥିବା ଆଳୁକୁ ଦେବା ଆଉ ଭିଡ଼ିଓରେ ଯେମିତି ଦେଖାଯାଉଛି, ସେମିତି ହିଁ ଆପଣଙ୍କୁ ଆଳୁ କଭର୍ କରି ବେଲିବାକୁ ପଡ଼ିବ। ନହେଲେ ଆଳୁ ସବୁ ବାହାରକୁ ବାହାରି ପଡ଼ିବ। ନ ବେଲିଲେ ବି ଚଳିବ। ମୋ ଭଳି କଭର୍ କରିକି ଏମିତି ଚାପି ଦେବେ, ପରଟାର ସେପ୍ ନେଇଯିବ ସେ। ଏବେ ପ୍ୟାନ୍ରେ କିଛି ତେଲ ନେଇ ପରଟାକୁ ପ୍ୟାନ୍ରେ ପକାଇବେ। ଗୋଟେ ସାଇଡ଼୍ ହେଇଗଲା ପରେ ଅନ୍ୟ ପଟକୁ ଓଲଟାଇବେ। ଆପଣମାନେ ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ ଆମର ଆଳୁ ପରଟା ରେଡ଼ି ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।